ସେହି ସମୟରେ ରୁଫ୍ ଟପ୍ରେ ବି ଲୋକଙ୍କୁ ଲଗାଇ ଯାଉଥିଲା। ସେମାନେ ଏରିଆଲ ଭ୍ୟୁ ମେନଲି ରଖୁଥିଲେ, ତ ଉପରରୁ ସେମାନେ ୱାଚ୍ ରଖୁଥିଲେ। ସେହିପାଇଁ ଇଏ ଡ୍ରୋନ୍ ଟେକ୍ନୋଲୋଜିକୁ ଆମେ ପ୍ଲାନ୍ କରୁଛୁ କି ଆମେ ୟୁଜ୍ କରିବୁ। ଅର୍ ଯଦି ଆସେମ୍ବ୍ଲି ସମୟରେ ଆସେମ୍ବ୍ଲିରେ ଯେଉଁ ଲ ଆଣ୍ଡ ଅର୍ଡ଼ର ହେଉଛି, ଆସେମ୍ବ୍ଲି ଘେରାଉ ଯଦି କିଛି ହେଉଛି, ୟା ଭି ଆଇ ପି ପ୍ରୋଗ୍ରାମ୍, ୟା ଆମର ଯେଉଁ ପର୍ବ ଯେମିତି ଆସେ ଦୁର୍ଗା ପୂଜା ୟା ଆଉ ରଥଯାତ୍ରା ହୁଏ, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅର୍ କେଉଁଠି କଞ୍ଜେସନ୍ ହେଉଛି, କେଉଁଠି ଆମକୁ ଟିକେ ଫୋକସ୍ କରିବାର ଅଛି। ଏରିଆଲ ଭ୍ୟୁ ଦେଖିଲେ ପୁରା ଏରିଆ ବିଷୟରେ ଗୋଟେ ଜାଗାରେ ବସିକି ଆମେ କଣ୍ଟ୍ରୋଲ ରୁମ୍ରୁ ଆମେ ଦେଖିପାରିବୁ। ୟା ଛଡ଼ା ଯଦି ବଡ଼ ବଡ଼ ଯେମିତି ଏବେ ଆହୁରି ହକି ଅର୍ ଫୁଟବଲ ଇଭେଣ୍ଟସ୍ ଆସିବ, ସେ ସମୟରେ ଷ୍ଟେଡିୟମରେ ମଧ୍ୟ ଆମେ ୟାକୁ ୟୁଜ୍ କରିପାରିବୁ ଆଟ୍ ଦ ଟାଇମ୍ ଅଫ୍ ଇଭେଣ୍ଟ। ବର୍ତ୍ତମାନ ଆମେ ଗୋଟେ ୟୁଜ୍ କରିବା ଆରମ୍ଭ କରିଛୁ, ଅର୍ ଏମିତି ଏମିତି ଟାଇମ୍ ବଢ଼ିବ ଆଉ ତାର ୟୁଟିଲିଟି ଦେଖିକି ଆଉ ଅନ୍ୟ ଏକ୍ସଟ୍ରା ଆଣିବାକୁ ଆମେ ପ୍ଲାନ୍ କରିବୁ। ସାର୍ ବିଶେଷ କରିକି ସନ୍ଧ୍ୟା ସମୟରେ ଯେଉଁ ଭିଡ଼ ହେଉଛି ଟ୍ରାଫିକ୍ ପାଇଁ କି ପୋଲିସ ପୁରା ନାକେଦମ ହେଇଯାଉଛି, ସେଇ ଟାଇମ୍ରେ ସାର୍ ଫାଇନ୍ କି ସେଇ ଟାଇମ୍ରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଏହାକୁ ବ୍ୟବହାର କରାଯିବ କି? ଦେଖନ୍ତୁ, ଟ୍ରାଫିକ୍ ପାଇଁ ଆଗରୁ ବି ଆମେ ଡ୍ରୋନ୍ ଟେକ୍ନୋଲୋଜିକୁ ୟୁଜ୍ କରିଛୁ। ଅର୍ ମେନଲି ଯେଉଁ ଦିନ ଆମକୁ ଆଣ୍ଟିସିପେସନ୍ ଅଛି କି ଆଜି କୌଣସି ଫେଷ୍ଟିଭାଲ ୟା ଅନ୍ୟ ଇଏକୁ ନେଇକି ଶିଶୁକୁ ନେଇକି ପର୍ଟିକୁଲାର କେଉଁ ଏରିଆରେ ଟ୍ରାଫିକ୍ କଞ୍ଜେସନ୍ ହେଇପାରେ ୟା ଆମକୁ ଜଣାପଡ଼ୁଛି, କେଉଁଠି ଯଦି ଟ୍ରାଫିକ୍ କଞ୍ଜେସନ୍ ହେଉଛି ୟା ୱାନ୍ ୱେ କରାଯାଇଛି ୟା ଅନ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେସବୁ ଜାଗାରେ ଆମେ ୟାକୁ ୟୁଜ୍ କରିପାରିବୁ। ସେସବୁ ଜାଗାରେ ଆମେ ପ୍ଲାନ୍ କରିଛୁ, ଯେମିତି ଯେମିତି ଆମର ଲୋକ ତା'ର ସେମାନଙ୍କର ଏକ୍ସପର୍ଟିଜ୍ ଆସିବ, ଆମେ ତାକୁ କେତେ ଏକ୍ସଟ୍ରା ଫିଲ୍ଡରେ ୟୁଜ୍ କରିପାରିବୁ, କେତେ ଅଲଗା ଅଲଗା ଜାଗାରେ ୟୁଜ୍ କରିପାରିବୁ, ସେସବୁ ଆମେ ଏକ୍ସପ୍ଲୋର୍ କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମର ତ ଓଭରଅଲ୍ ସିଟି ସିସିଟିଭି କଭରେଜରେ ଅଛି, ଅର୍ ଆମର କଣ୍ଟ୍ରୋଲ ରୁମ୍ରେ ବି ଆମେ ସିସିଟିଭି ଫୁଟେଜ୍କୁ ଦେଖିପାରୁଛୁ। ଆଉ ଯଦି ଏରିଆଲ ସର୍ଭେଲେନ୍ସ ୟା ଏରିଆଲ ୱାଚ୍ ରଖିବା ପାଇଁ କେବେ କିଛି ୟୁଜ୍ ଆମକୁ ଦରକାର ପଡ଼ିବ, ଯେକୌଣସି ଜାଗାରେ ବି ଆମକୁ ଲାଗିବ କି ଗୋଟେ ବଡ଼ ଏରିଆକୁ କଭର୍ କରିବାର ଅଛି, ଦେଖିବାର ଅଛି, ଉପରରୁ ଦେଖିବାର ଅଛି, ସେସବୁ ଜାଗାରେ ଏହାକୁ ମେନଲି ୟୁଜ୍ କରାଯିବ। ଇଏ ଡିପେଣ୍ଡ କରୁଛି, ଯେମିତି ୱିଥ୍ ଟାଇମ୍ ଆମର ଲୋକଙ୍କର ଯେଉଁ ଅଭିଜ୍ଞତା ଅଛି ସେଇଟା ଆଉ ବଢ଼ିବ, ସେମାନେ ଯେତେ ଭଲ ଭାବରେ ତାକୁ ୟୁଜ୍ କରିବା ଶିଖିବେ ସେତିକି ରିଆକ୍ସନ୍ ଟାଇମ୍ କମିବ, ଷ୍ଟାର୍ଟିଂରେ ଟିକେ ଅଧିକ ରହିବ। ସେଥିପାଇଁ ଆମେ ଯେଉଁଠି ଆଗରୁ ଆମକୁ ଜଣା ଅଛି ଇନ୍ସିଡ଼େଣ୍ଟ ୟା କୌଣସି ଲ ଆଣ୍ଡ ଅର୍ଡ଼ର ସେସବୁ ଜାଗାକୁ ଫୋକସ୍ କରୁଛୁ। ତାପରେ ଯେମିତି ଯେମିତି ଆମର ଲୋକଙ୍କର ଏକ୍ସପିରିଏନ୍ସ ଆସିବ ରିଆକ୍ସନ୍ ଟାଇମ୍ ଅଟୋମେଟିକଲି କମି କମିଯିବ। ଡେଫିନେଟଲି ଆଉ ମାନେ ସେ ଭି ଆଇ ପି ଭିଜିଟ୍ ହଉ ୟା ଅନ୍ୟ କୌଣସି ବି ଇଭେଣ୍ଟ ହଉ, ଆମକୁ ଦରକାର ପଡ଼ୁଛି କି ଓଭରଅଲ୍ ଏରିଆ ଯେଉଁଠି ବି ଭି ଆଇ ପି କ୍ରସ୍ କରୁଛନ୍ତି ସେ ଏରିଆର ଇନଫର୍ମେସନ୍ ଟୋଟାଲ ଆମକୁ ରହିବା କଥା, ଆଉ କେଉଁଠି ବି କିଛି ମୁଭମେଣ୍ଟ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ସେଇଟା ଆମକୁ ଜଣାପଡ଼ିବା କଥା, ତ ତା ଭିତରେ ଡେଫିନେଟଲି ଆମକୁ ହେଲ୍ପ ମିଳିବ। ଏବେ ରିସେଣ୍ଟଲି ଆମେ ତାକୁ ଇଣ୍ଡକ୍ଟ କରିକି ଆଉ ତାଙ୍କର ଯେଉଁ କମ୍ପାନୀ ତରଫରୁ ଯେଉଁ ଏକ୍ସପର୍ଟ ଅଛନ୍ତି ସେ ଆସିକି ଆମର ଲୋକଙ୍କୁ ଟ୍ରେନ୍ କରୁଛନ୍ତି, ଆଉ ଆସ୍ତେ ଆସ୍ତେ ତାକୁ ବିକଜ୍ ଇଟ୍ ଇଜ୍ ଭେରି ସେଇଟା ବହୁତ ହାଇ କ୍ୱାଲିଟି ଅର୍ ତା'ର କମ୍ପ୍ଲେକ୍ସ କାଇଣ୍ଡ ଅଫ୍ ଫଙ୍କସନ୍ସ ଅଛି, ତାକୁ ଶିଖିବାକୁ କିଛି ଟାଇମ୍ ଲାଗୁଛି। ନାଇଁ, ଆମର ଟିମ୍ ରହିବ, ସେ ଟିମ୍ ହିଁ ଅପରେଟ୍ କରିବ, ତାକୁ ସମସ୍ତେ ଅପରେଟ୍ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ଫର୍ ଟ୍ରାଏଲ୍ ପର୍ପଜ୍ ଆଣିଛୁ, ତାପରେ ତାକୁ ଆଉ ବଢ଼ା ହେବ। ୟାର ଡେ ନାଇଟ୍ ଦୁଇଟା ଯାକ କେପେବିଲିଟି ଅଛି, ନାଇଟ୍ରେ ବି ତାକୁ ବ୍ୟବହାର କରି ହେଉଛି, ଅର୍ କ୍ଲିୟର ଆମକୁ ପିକ୍ଚର ଜଣାପଡ଼ିପାରୁଛି। ଏଇଟା ରିମୋଟ୍ ଜାଗାରେ ଆପଣ ଦେଖିପାରିବେ, ତା'ର ଗୋଟେ ଆଣ୍ଟିନା ରହୁଛି, ଅର୍ ଯେମିତି ମୁଁ କହିଲି 5 କିଲୋମିଟର ରେଞ୍ଜରେ ଯେଉଁଠି ବି ରଖିକି ଆପଣ ୟୁଜ୍ କରିପାରିବେ, ତା'ର ଫୁଟେଜ୍ ଅଟୋମେଟିକ୍ ଷ୍ଟୋରେଜ୍ ହେଉଛି।